ଶ୍ରୀନିଧି, ଏ ଶ୍ରୀନିଧି, ଉଠୁନୁ। ଆଉ ଏମିତି ଶୋଇଥିବୁ, ଅଧରାତିରେ ଉଠିକି ଏମିତି ପାଲା କରିବୁ। କାହାକୁ ଶୁଆଇ ଦବୁନି ନା? ଭଲ ପିଲାଟା ଆଉ, ଭଲ ପିଲାଟା ଆଉ। ଶୋଇଛି ଆଉ। ରାତି ଅଧରେ ଉଠିକି ସମସ୍ତଙ୍କୁ ହଇରାଣ କରୁଛି। ଶ୍ରୀନିଧି, ଭାଗ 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 ଭାଗ। ଶୋଇପଡ଼ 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 ଶୋଇପଡ଼। ଶୋଉନ, ଶୋଇବୁନ, ଶୋଇବୁନ। ଏ ମୋ ସୁନା ଝିଅଟା ରାତି ଅଧରେ ଉଠିକି ଆମକୁ ହଇରାଣ କରୁଛି ଆଉ। 3ଟା ରାତିରେ ଉଠିଲାଣି, ଜମା ଶୋଇବାର ନାଁ ଧରୁନି। ନାଁ ଦେଇଛି ମୁଁ ଚକିରି, ଘିରିଘିରି କରୁଛି ଆମ ସମସ୍ତଙ୍କୁ ଆଉ। ଚକିରି କାହିଁକିରେ, ଚକିରି କାହିଁକିରେ, ଚକିରି ଚକିରି କାହିଁକିରେ, ଏ ଚକିରି, ଚକିରି, ଏ ଚକିରି, ଚକିରି ଲୋ, ଚକିରି, ଏ ଚକିରି, ଚକିରି, ଏ ଚକିରି, ଚକିରି। ଖାଇବୁନି, ଭୋକ ଲାଗୁନି, ଭୋକ ଲାଗୁନି, ନିଦ ନାହିଁ। ପିଲାଟାକୁ ଦେଖ କ'ଣ ହଉଛି, ଏମିତି ହଉଛି ଆମ ନିଦ ହଜେଇ ସାରିଲାଣି।